ନା, ମୁଁ ଆଶ୍ୱସ୍ତ ଯେ ବର୍ତ୍ତମାନ ମୁଁ ଗୋଟିଏ ମାନେ ଦୁର୍ଭାଗ୍ୟରୁ ମାନେ ମୁକ୍ତି ପାଇଗଲି, କାରଣ ଏ ଆମର ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ଶୁଭାଗମନ ହେତୁ ଏ ଯେଉଁ ଆପଣଙ୍କର ଆସନର ଯେଉଁ ନବକଳେବର ହେଇଛି, କିନ୍ତୁ ତାର ସମନ୍ୱୟ ରକ୍ଷା କରି ମାନ୍ୟବର ଅଧ୍ୟକ୍ଷାଙ୍କର ଆସନଟାର ତା ମାନେ ଉଚ୍ଚତା ବୃଦ୍ଧି ହେଇନି, ଯାହାଫଳରେ ଅତି ନିକଟରେ ଥାଇ ମଧ୍ୟ ଅତି ଦୂରରେ ଥିବାର କଷ୍ଟ ଅନୁଭବ କରିବାକୁ ପଡୁଛି। ଧନ୍ୟବାଦ ମ୍ୟାଡ଼ାମ। ମୋର ଖାଲି ମାନ୍ୟବର ମନ୍ତ୍ରୀଙ୍କୁ, ମାନ୍ୟବର ଶ୍ରୀଯୁକ୍ତ ପଣ୍ଡା କହିଲେ ଯେ ତାଙ୍କର ଅବହେଳା ଅଭିଯୋଗ କଲେ। ଆମେ ଆଦୌ ଅବହେଳା ଅଭିଯୋଗ କରୁନାହୁଁ। ଆମେ ଯେତେବେଳେ ଯେଉଁ ଅଭିଯୋଗ ନେଉଛୁ, ମୁଁ ଧନ୍ୟବାଦ ଦେବି, ଆପଣ ସହୃଦୟତା ଶୁଣିଛନ୍ତି, ନିଷ୍ଠାର ସହିତ ମଧ୍ୟ ତାକୁ କାର୍ଯ୍ୟାଦେଶ ଦଉଛନ୍ତି, ତାକୁ ନିର୍ଦ୍ଦେଶ ଦଉଛନ୍ତି। କିନ୍ତୁ ଯୋଡ଼ିଏ କଥା ଅତି ଦୁଃଖର ସହିତ ମୁଁ ଆପଣଙ୍କୁ ହାତ ଯୋଡ଼ିକି ନିବେଦନ କରି କହିବାକୁ ଚାହେଁ। ଆପଣ ପ୍ରତିଶ୍ରୁତି ଦେଲେ ବିଧାୟକ ବନ୍ଧୁମାନଙ୍କୁ ଆଜି ଆପଣଙ୍କ ଉତ୍ତର ରଖି ଯେ ଯୋଉ ଯୋଉ ସମସ୍ୟା ଉପୁଜୁଛି, ଶିଥିଳତା କାର୍ଯ୍ୟାନ୍ୱୟନ ହେଉଛି, ଆପଣ ମୋତେ ଦୃଷ୍ଟିକି ଆଣନ୍ତୁ। ମୁଁ ସେଇଥିପାଇଁ ମାନେ ଉତ୍ସାହିତ ହେଇ କହିବାକୁ ଚାହେଁ ଯୋଡ଼ିଏ ଘଟଣା। ଗୋଟିଏ ବଡ଼ ରାଉଳିଆ ସେତୁ କେନ୍ଦ୍ରାପଡ଼ା, ସେଥିରେ ହାଇକୋର୍ଟର ସ୍ଥଗିତାଦେଶ ହେତୁ ବିଳମ୍ବ ଥିଲା, କିନ୍ତୁ 12/9/2025ରେ, ମାନ୍ୟବର ଗୃହ ଆକୁ ଟିକେ ଧ୍ୟାନର ସହିତ ଶୁଣିବ, 12/9/2025ରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏଇ ମକଦ୍ଦମାଟି ଖାରଜ କରି ସ୍ଥଗିତାଦେଶ ଉଚ୍ଛେଦ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିର୍ଦ୍ଦେଶନାମା ନିର୍ଗମିତ ହେଉନାହିଁ। ତେଣୁ ସଂଯୋଗ କ୍ରମେ ମାନ୍ୟବର ମନ୍ତ୍ରୀ ଆଇନ ବିଭାଗ ଦାୟିତ୍ୱରେ ଥିବାରୁ ମୁଁ ତାଙ୍କର ସହଯୋଗ ଲୋଡୁଛି, ଯାହାପରେ ଏ ସେତୁ କାର୍ଯ୍ୟ, ଯୋଡ଼ିଏ ବ୍ଲକକୁ ସଂଯୋଗ କରୁଥିବା ସେତୁ ଆଳି ଏବଂ ପଟ୍ଟାମୁଣ୍ଡି, ସୁଗମ ହୋଇପାରିବ। ଏବଂ ଦ୍ୱିତୀୟରେ ଆଉ ଗୋଟିଏ ହେଲା ଯେ ଆମର ମାନେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଆଉ କେନ୍ଦ୍ରାପଡ଼ା ବ୍ଲକକୁ ସଂଯୋଗ କରିବା ପାଇଁ ଗୋଟେ ରାସ୍ତା ଗୋବରୀ ନଦୀ ଉପରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ମାନେ ଏ ଯେଉଁ ବସ୍ ଷ୍ଟାଣ୍ଡଠାରେ ନିର୍ମାଣ ହେବାର ନିଷ୍ପତ୍ତି 2 ବର୍ଷ ତଳୁ ସରିଛି, କିନ୍ତୁ ଏ ଯେଉଁ ଗୃହ ନିର୍ମାଣ ବିଭାଗ ଆଉ ନିର୍ମାଣ ବିଭାଗ ସହିତ ଏ ଯେଉଁ ଦ୍ୱନ୍ଦ୍ୱ ଦୃଷ୍ଟିରୁ ସିଏ ବିଚାରାଳୟକୁ ଯାଇ ଯାହାଫଳରେ ସମସ୍ୟା ସୃଷ୍ଟି ହେଇଛି। ମାନ୍ୟବର ମନ୍ତ୍ରୀ ଏ କଷ୍ଟ ଅନୁଭବ କରି ତାଙ୍କୁ ତାଗିଦ କରିଥିଲେ, କିନ୍ତୁ ମୁଁ ବୁଝିପାରୁନି ଆଜି ପର୍ଯ୍ୟନ୍ତ ତାର କିଛି ଅଗ୍ରଗତି ହେଇନାହିଁ। ଆପଣ ତ ଦକ୍ଷ ବ୍ୟକ୍ତିମାନଙ୍କୁ ବିଭାଗ ରଖିଛନ୍ତି, ସଚିବଙ୍କ ଠାରୁ ସର୍ବୋଚ୍ଚ ଯନ୍ତ୍ରୀ ପର୍ଯ୍ୟନ୍ତ। ଆପଣ ଟିକେ ଦୟାକରି ଏ ଆମର ବ୍ୟଥା ବୁଝନ୍ତୁ ଏବଂ ଆପଣ ଯେପରି ଭାବରେ ସହଯୋଗର ହାତ ବଢ଼େଇଛନ୍ତି, ତାକୁ ପ୍ରତିପାଦିତ କରିବା ପାଇଁ ଅନ୍ତତଃ ମୋ ନିର୍ବାଚନ ମଣ୍ଡଳ ଏଇ ଦୁଇଟି ସମସ୍ୟାର ସମାଧାନ କରିବା ପାଇଁ ନିବେଦନ। ଧନ୍ୟବାଦ। ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ାଙ୍କର ଯେଉଁ କନସର୍ନ, ସେଥିରେ ନିଶ୍ଚିତ ଭାବରେ ଗୋବରୀ ନଦୀ ସେତୁ ବାବଦରେ ମୁଁ ଏ କହିବାକୁ ଚାହିଁବି ଯେ ସେଥିରେ ଆମେ ସେ ବାବଦରେ ବିଭାଗ ତରଫରୁ ଅର୍ବାନ ଡିପାର୍ଟମେଣ୍ଟ ସହିତ ଆଲୋଚନା ଯାହା କରିବା କଥା ସେମାନେ କରିଥିଲେ। ସେ ଗୋଟିଏ ହାଉସିଂ ବୋର୍ଡର ଗୋଟିଏ ସ୍ଥାନକୁ ନେଇକି ସେଥିରେ ସମସ୍ୟା ଥିଲା। ସେ ସମସ୍ୟାକୁ ସମାଧାନ କରିବା ପାଇଁ ସେଥିରେ ଇଭିନ୍ କୋର୍ଟରେ ବି ସେଥିରେ ଗୋଟିଏ ଇସ୍ୟୁ ଅଛି। ତା ସମାଧାନ ପାଇଁ ବିଭାଗ ତରଫରୁ ଯାହା କରିବା କଥା କରାଯାଉଛି ଏବଂ ସେଥିରେ ବିଳମ୍ବ ହେବା କାରଣରୁ ମୋର ଯେତିକି ମନେ ଅଛି, ବୋଧହୁଏ ସେ ଟେଣ୍ଡରର କ୍ୟାନସେଲେସନ୍ ହେଇଥିଲା, କିନ୍ତୁ ଟେଣ୍ଡର ଆଉଥରେ ପୁଣି ରିଟେଣ୍ଡର କରିବା ପାଇଁ ଚିନ୍ତା କରାଯିବ। ଥରେ ଜାଗାର କ୍ଲିୟରାନ୍ସ ଆସିଲା ପରେ ସେ କଥାକୁ ଆମେ ବହୁତ ଶୀଘ୍ର କରିବୁ। ବଡ଼ ରାଉଳିଆ ସେତୁ ବାବଦରେ ଆମେ ବିଭାଗକୁ ନିଶ୍ଚିତ ଭାବରେ କହିବୁ କ'ଣ କରିବା କଥା, କେଉଁ ସ୍ଥିତିରେ ଅଛି। ସେ ବାବଦରେ ଯଦି କିଛି ଆଇନଗତ ପ୍ରତିବନ୍ଧକତା ଉଠିଯାଇଛି, ତାହେଲେ ନିଶ୍ଚିତ ଭାବରେ ସେ କଥା ତୁରନ୍ତ ଭାବରେ ଆରମ୍ଭ କରାଯିବ।